ହାଇ ମାରିବାକୁ ସାଧାରଣ କଥା ବୋଲି କୁହାଯାଏ। ତେବେ ଆପଣ ଜାଣନ୍ତି କି ଅତ୍ୟଧିକ ହାଇ ମାରିବା କେବେ କେବେ ବଡ଼ ରୋଗର ଲକ୍ଷଣ ହୋଇଥାଏ। ପ୍ରତିଦିନରେ ଜଣେ ସାଧାରଣ ଲୋକ 5 ରୁ 19 ଥର ହାଇ ମାରିଥାନ୍ତି। ତେବେ ଏକ ଷ୍ଟଡିରୁ ଜଣାପଡ଼ିଛି କିଛି ଲୋକ 100 ରୁ ଅଧିକ ସମୟ ହାଇ ମାରିଥାନ୍ତି। ତେବେ ଏପରି ଅତ୍ୟଧିକ ହାଇ ମାରିବା କିଛି ବଡ଼ ରୋଗର ଲକ୍ଷଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ହେଲେ ବାରମ୍ବାର ଲୋକମାନେ ହାଇ ମାରିଥାନ୍ତି। ଏଥିରେ ପ୍ରଥମରେ ଆସୁଛି ଇନ୍ସୋମେନିଆ ବା ସ୍ଲିପ୍ ଡିସଅର୍ଡର, ଏହା ଯୋଗୁଁ ଦେହରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦ୍ୱିତୀୟରେ ଆସୁଛି ଡାଇବେଟିସ୍, ଯଦି ଜଣଙ୍କୁ ଡାଇବେଟିସ୍ ହୋଇଥାଏ ତେବେ ସେ ବାରମ୍ବାର ହାଇ ମାରିଥାନ୍ତି। ସେହିପରି ସ୍ଲିପ୍ ଏପ୍ନିଆ ଓ ନାର୍କୋଲେପ୍ସି ପରି ରୋଗ ଥିଲେ ମଧ୍ୟ ଲୋକ ବାରମ୍ବାର ହାଇ ମାରିଥାନ୍ତି। ଯଦି ଜଣେ ଅତ୍ୟଧିକ ହାଇ ମାରୁଥାନ୍ତି ତେବେ ତାଙ୍କର ହାର୍ଟ ଡିଜିଜ୍ ହୋଇଥାଇପାରେ ବୋଲି କୁହାଯାଇପାରେ। ଯଦି ଆପଣ ଅତ୍ୟଧିକ ହାଇ ମାରୁଥାନ୍ତି ତେବେ ହୋଇଯାଆନ୍ତୁ ସତର୍କ ଏବଂ ଜଲ୍ଦି ନିଜର ସ୍ୱାସ୍ଥ୍ୟର ପରୀକ୍ଷା କରନ୍ତୁ।